ଭାରତରେ ତିଆରି ହେବ ବିଶ୍ୱର ସବୁଠୁ ବଡ଼ ମ୍ୟୁଜିୟମ। ଦିଲ୍ଲୀରେ ତିଆରି ହେବ ଏହି ମ୍ୟୁଜିୟମ ଯାହାର ନାଁ ରହିବ ୟୁଗେ ୟୁଗିନ ଭାରତ। ଦିଲ୍ଲୀର ପ୍ରଗତି ମୈଦାନ ଉଦ୍ଘାଟନ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଏପରି ଘୋଷଣା କରିଛନ୍ତି। ଏହି ମ୍ୟୁଜିୟମରେ ଭାରତର 5000 ବର୍ଷ ତଳର ଇତିହାସ ସ୍ଥାପିତ କରାଯିବ। ଭାରତରେ ଏପରି ଅନେକ ମ୍ୟୁଜିୟମ ରହିଛି ଯେଉଁଠି ଭାରତର ଅନେକ ଇତିହାସକୁ ସଂଗୃହୀତ କରାଯାଇପାରିନାହିଁ, ହେଲେ ଏହି ମ୍ୟୁଜିୟମରେ ଭାରତର ସଂସ୍କୃତି, ଇତିହାସ, ପରମ୍ପରା ସବୁକିଛି ସ୍ଥାପିତ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ସେ କହିଛନ୍ତି, ଥିଙ୍କ୍ ବିଗ୍, ଡ୍ରିମ୍ ବିଗ୍, ଆକ୍ଟ ବିଗ୍, ଅର୍ଥାତ୍ କିଛି ବଡ଼ କରିବା ପାଇଁ ଉଚ୍ଚ ଆଶା କରିବାକୁ ପଡ଼ିବ, ଉଚ୍ଚ ସ୍ୱପ୍ନ ଦେଖିବାକୁ ପଡ଼ିବ ଏବଂ ଉଚ୍ଚସ୍ତରୀୟ କାର୍ଯ୍ୟ କରିବାକୁ ପଡ଼ିବ। ତେବେ ଏହି ୟୁଗେ ୟୁଗିନ ଭାରତ ହେଉଛି ଏକ ସଂସ୍କୃତ ଶବ୍ଦ, ଏହାର ଅର୍ଥ ହେଉଛି ଅନନ୍ତ ଭାରତ। ଭାରତର ପ୍ରତ୍ୟେକ କୋଣ ଅନୁକୋଣର ଇତିହାସକୁ ଏହି ମ୍ୟୁଜିୟମରେ ସାଇତି ରଖାଯିବ। ତେବେ ଏହି ମ୍ୟୁଜିୟମରେ 950 ରୁମ୍ ରହିବ ଯେଉଁଥିରେ ବେସମେଣ୍ଟ, ଗ୍ରାଉଣ୍ଡ ଫ୍ଲୋର ଆଦି ରହିବ। ପ୍ରାଚୀନ ଭାରତର ଇତିହାସ, ପୁରୁଣା ବିଶ୍ୱବିଦ୍ୟାଳୟ, ବିଭିନ୍ନ ରାଜବଂଶ ଯେମିତିକି ଚୋଳ, ଗୁପ୍ତ, ପଲ୍ଲବ ଆଦି ରାଜବଂଶର ଇତିହାସକୁ ଏହି ମ୍ୟୁଜିୟମରେ ସ୍ଥାପିତ କରାଯିବ। ଏଥିସହ ଲୋପ ପାଇଯାଇଥିବା ପଶୁପକ୍ଷୀ, ପୁରାତନ ଦର୍ଶନୀୟ ସ୍ଥାନ, ପୁରାତନ ମନ୍ଦିରର ଇତିହାସ ଏଠାରେ ସ୍ଥାପିତ କରାଯିବ। ବ୍ରିଟିଶ ଶାସନ କାଳରେ ସେମାନଙ୍କ ବିରୋଧରେ ଲଢ଼ିଥିବା ବିଭିନ୍ନ ଜନଜାତିଙ୍କ ସମ୍ପର୍କରେ ଅନେକ ତଥ୍ୟ ଏହି ମ୍ୟୁଜିୟମରେ ରଖାଯିବ ଏବଂ ଭାରତକୁ ଆଧୁନିକ ଜ୍ଞାନକୌଶଳରେ ଆଗକୁ ନେବାରେ ହାତ ଥିବା କିଛି ମହାନ ବ୍ୟକ୍ତିଙ୍କ ଉପରେ ତଥ୍ୟ ମଧ୍ୟ ଏଠାରେ ଉଲ୍ଲେଖ କରାଯିବ। ବର୍ତ୍ତମାନ ବିଶ୍ୱର ସବୁଠୁ ବଡ଼ ମ୍ୟୁଜିୟମ ଫ୍ରାନ୍ସରେ ରହିଛି, ଯାହା 63,000 ସ୍କୋୟାର ଫୁଟ୍ ଏରିଆରେ ରହିଛି। ଏଠାରେ ବିଶ୍ୱ ପ୍ରସିଦ୍ଧ ମୋନାଲିସାର ଫଟୋଚିତ୍ର ରହିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।